ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଇଟିଲି ଆଉ ଦହିବରା ଖାଇବୁ ବୋଲି କାଲି ରାତିରୁ ବୋଉ ଆଉ ମୁଁ ବିରି ଚାଉଳକୁ ବତୁରେଇ ଦେଇ ବାଟିକି ରଖିଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ଆଣ ଫୁଲି ଯାଇଛି। ଏବେ ଇଟିଲି ଛାଞ୍ଚରେ ଆଣ ଦେଇକି ତାକୁ ବସେଇ ଦେବୁ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଇଟିଲି। କେତେ ସୁନ୍ଦର ପୁରା ସ୍ପଞ୍ଜି ନରମ ନରମ ହେଇଛି ଇଟିଲି। ତାପରେ ବୋଉ ଏପଟେ ଆମର ଆଳୁଦମ ବି କରିସାରିଲେଣି। ବିନା ପିଆଜ ରସୁଣରେ ବୋଉ ଏଠି ଆଳୁଦମ ବନେଇ ଦେଇଛନ୍ତି। ତାପରେ ଆମେ ଦହିବରାକୁ ସୋରିଷ, ଭୃସଙ୍ଗ ପତ୍ର, ଲଙ୍କା ଦେଇକି ଟିକେ ଛୁଙ୍କ ମାରି ଦେଇଛୁ। ତାପରେ ଦହିବରା ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ଇଟିଲି, ଦହିବରା, ଆଳୁଦମ ସବୁ ଆମର ପ୍ରସ୍ତୁତ ହେଇଗଲା। ଏବେ କେବଳ ଆମେ ଖାଇବୁ। ବୋଉ ଏଠି ଆମର ପରସି ଦେଉଛନ୍ତି ଇଟିଲି, ଦହିବରା, ଆଳୁଦମକୁ। ବୋଉ ଯେହେତୁ ଓମ୍ ଶାନ୍ତି ଲୋକ, ତ ଆମର ବିନା ପିଆଜ ରସୁଣରେ ସବୁବେଳେ ରନ୍ଧା ହୁଏ। ପିଆଜ ରସୁଣ କେବେ ବି କେଉଁଥିରେ ପଡ଼େନି। ଦେଖନ୍ତୁ, ଏ ବିନା ପିଆଜ ରସୁଣରେ କେତେ ସୁନ୍ଦର ଇଟିଲି, ତରକାରୀ, ଦହିବରା ରେଡ଼ି ହେଇଯାଇଛି। ଏବେ ବୋଉ ଆଉ ମୁଁ ବସିଗଲୁ ଖାଇବା ପାଇଁ। ପିଠାଟି ପୁରା ସଫ୍ଟ ହେଇଛି। ବୋଉ ଏଠି କହୁଛନ୍ତି, "ୱାଓ, କି ଟେଷ୍ଟି! ଦୋକାନରେ ବି ଏମିତି ହେଉନଥିବ ମ।" ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।